दिवा स्वप्न देखुଥିଲି ए घर धन संपत्ति को अपहरण करी वयस आरामରେ ଦିନ କାଟିବି ନିରବର୍ଣ୍ଣ ଶୃଗାଳ ହେଇ ଏ ଘରର ମାନ ଇଜ୍ଜତକୁ ଅପହରଣ କରିବାକୁ ଚେଷ୍ଟା କରୁଥିଲି ମାତ୍ର ମୋ ଧର୍ମ ଅଧର୍ମ ପାପ ପୁଣ୍ୟ ବିଚାର ମୋତେ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରି ତମରେ ସତରେ କଣ ମୋତେ ନିରାଶ କରି ମୋତେ ପଛେ ନନ୍ଦନନ୍ଦନ ମିଳୁଥିବ ଆତ୍ମନୁଥିଲି ତୁମକୁ ବାହା ନେଇ ବାବା ବାବା ତମେ ଏତେ ଚୁପଚାପ ଠିଆ ହେଇ ଶୁଣୁଛ ତମର ସାମ୍ନାରେ ମୋ ପ୍ରେମ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉଛି ଅତ ସ୍ୱାମୀ ତମେ ନ ଭାଇକୁ କିଛି ବି କହୁନା କଣ କହିବି ମୁଁ ତ ରାମକୁ ଜୟ କରି ମନା କରେ ଯିଏ ଯଦି ତତେ ଗ୍ରହଣ କରିବାକୁ ଇଚ୍ଛା କରୁନି ମୁଁ ତାକୁ ରାଜି କରେନି କି ପ୍ରେମ କରୁଥିଲ ତମେ ଦୁହେଁ ମାନସିକ କରୁଥିଲ ତମେ ଦୁହେଁ ଚିନ୍ତା କର ତମର କଣ କରିବା ଉଚିତ ଏତେ ପରେ ବି ଆମେ ଦି ଜଣଙ୍କର ମିଶିକିରି ଅଛୁ ବାବା ଧର୍ମକୁ ଆଖି ଠାର ମାରିଲା ପରେ ତମେ କାହିଁକି କହୁଛ ଏବେ ମୋ ଯାହା ନିଷ୍ପତ୍ତି ନେବି ଏବେ ମୋ ଯାହା ନିଷ୍ପତ୍ତି ନେବି ସବୁ ଏକା ନେବି ମୋ ମନ କହୁଛି ବାବୁଙ୍କୁ ପରିସ୍ଥିତି ତମେ ସେଇଠି ବାହାଇ ସୁଖରେ ଘର ମୁଁ କଣ କରିବି କଣ ନ କରିବି ସେ ନିଷ୍ପତ୍ତି ମୁଁ ତମର ଠାରୁ ଶୁଣିବାକୁ ଚାହୁଁନି ମାତ୍ର ତମେ ଯୋଉ ମୋତେ ଧୋକା ଦେଇଛ ତାର ଦଣ୍ଡ ତମକୁ ଗ୍ରହଣ କରିବା ପାଇଁ ପଡ଼ିବ ମୁଁ ତ ସେଇଆ ଚାହୁଁଛି ଯେତେ ଶୀଘ୍ର ମୋତେ ଦଣ୍ଡ ମିଳିବ ସେତେ ଶୀଘ୍ର ଏ ଘର ଛାଡ଼ି ଚାଲିଯିବ କାହିଁକି ନା ତମ ସହିତ ବିଶ୍ୱାସଘାତକତା କରି ଯୋଉ ପାପ କରିଛି ଆଉ ଗୋଟିଏ ମୁହୂର୍ତ୍ତ ମୁଁ ଏ ଘରେ ରହିବାକୁ ଚାହେଁ ଠିକ ଅଛି ନା ତମେ ଏକଦମ ଠିକ କହିଛ ତମେ ତ ନିଶ୍ଚୟ ଏ ଘର ଛାଡ଼ିଯିବ କାହିଁକି ନା ତମ ଭଳି ଧୋକା ବାଚସ୍ଥାନ ଏ ଘରେ ନାହିଁ ଯିଏ ଗୋଟେ ଚାକର ଗୋଟେ କୁକୁର ସହିତ ସମାନ ଆଉ ଗୋଟେ କୁକୁରକୁ ମୋ ପବିତ୍ର ଭଲ ପାଇବା ଅର୍ପଣ କରିବ ଯୋଉ ମହା ପାପ କରିଛି ତାର ଶାସ୍ତି ତମେ ମୋତେ ଦବ ମୋ ଶାସ୍ତି ଦେବି ତମେ ମୋତେ ଦବ ମୋ ବାପାଙ୍କର ମାନ ସମ୍ମାନ ଭୁଲିଛ ମୋ ବାବାଙ୍କ ମନରେ ଆଘାତ ଦେଇଛି ତମ ସହିତ ଠାକୁରଙ୍କ ପାଖରେ ମାନସିକ କରିବା ମୋ ପାପ ନୁହେଁ ମହାପାପ କରିଛି ତେଣୁ ବାପାଙ୍କର ଏଇ ବାଡ଼ିରେ ଗଣେ ଗଣେ ତମେ ମୋତେ 10 ପାହାର ପିଟିବ କୁକୁର କାମୁଡ଼ିଲେ ବିଷ କୁକୁର ଚାଟିଲେ ବି ବିଷ କିନ୍ତୁ ତମେ ଗୋଟେ ଏମିତି କୁକୁର ଯେ ମୋତେ ଛୁଇଁ ଦେଇ ମୋତେ ହାତ ସାରା ବିଷ ଭରି ଦେଇଛି ଆଉ ସେ ବିଷର ଜଳରେ ମୁଁ ଖାଲି ଚଟପଟ ହଉଛି ତେଣୁ ମୋତେ ଶାସ୍ତି ଦରକାର ବାପାଙ୍କର ଏଇ ବାଡ଼ିରେ ଗଣେ ଗଣେ ତମେ ମୋତେ 10 ପାହାର ପିଟିବ ମୋ ପାପ କ୍ଷୟ ହବ ଆଉ ତାପରେ ମୁଁ ଶାନ୍ତିରେ ଜୀବନ ଯିବି ମୁଁ ଶାସ୍ତି ଦେଇ ପାରିବିନି ତାହେଲେ ମୋ ବରଣ ଦେଖିପାରିବି ତମେ ଯଦି ମୋ କଥା ନ ମାନି ଏଇ ଘରୁ ପଦ ଉଠାଅ ତାହେଲେ ରାଧିକା ତମରି ସାମ୍ନାରେ ଆତ୍ମହତ୍ୟା କରିବ ତାପରେ ଦୁର୍ବଳ ପାଇଁ ଚାଲୁଛୁ ଦୟାକରି ତମେ ଚୁପ୍ ରୁହ ଏଇଟା ହଉଛି ଆମ ଭିତର କଥା এই কথাରେ ତମେ ଜମା ବି ମୁଣ୍ଡ ପୁରାଅ ବାବା ତମ ଝିଅ ଯେତେବେଳେ ବିରକ୍ତି ହାତରେ ପହଞ୍ଚି ସାରିଛି ସେ ତ ପ୍ରୀତି ନିଶ୍ଚୟ ଖାଲି ସେ ଦେଖିବାକୁ ଚାହୁଁଛି ତା ପାଇଁ ବିରକ୍ତି ଏଠି ମହଙ୍ଗା ନା ମାଖନ ଆଉ ଚୁପଚାପ ଠିଆ ନା କାହିଁକି ଆମ ଚନ୍ଦ୍ର ଉତ୍ତର ଦିଅ ମତେ କଣ ଚାହୁଁଛ ତମେ ମୋ ନିର୍ଦ୍ଦେଶ ପାଳନ ନା ମୋ ମରଣ ତମକୁ ମାରିଦେଇ ଭଲ ଅଛି ମୋ ବାବୁଟେ ସିନ୍ଟା ଭଲ ଅଛି ମୁଁ ତ ଏକ ଚାକର କୁକୁର ସହିତ ସମାନ ମୋ ଚାକିରି ଜୀବନର ଶେଷ ଦିନରେ ମୁଁ ଖାଇଥିଲି ମୋ କାମ କିନ୍ତୁ ଆଜି ପରଠୁ ମୁଁ ଯେମିତି ତ ମୁହଁ ଦେଖିବା ପାଇଁ ଘୃଣା ଅନୁଭବ କରିବି ମୁଁ ବି ତ ସେଇଆ ଚାହୁଁଛି ଆଜି ପରେ ଆଉ କେବେ ବି ଏ ଘରକୁ ଆସିବିନି କି ତମ ସାମ୍ନାକୁ ଆସିବିନି ଆଜି ବିଦାୟ ବେଳାରେ ମୋ ଅପରାଧର ଦଣ୍ଡ ସ୍ୱରୂପ ମୁଁ ତମକୁ ଦେଇଥିବି ଏ ବାଡ଼ିରେ କେତେ ପାହାରା ଖା ଆଉ ଦେଇଥିବି ବିରକ୍ତି ମାଗଣାରେ କାହିଁକି ନା
ହେଇଗଲୁ